ଆୱାର୍ଡକୁ ନେଇକି କାରଣ ଗୋଟେ ଟେକ୍ନିସିଆନ ହିସାବରେ ଯେତେବେଳେ ତା କାମକୁ ପ୍ରଶଂସିତ କରାଯାଏ ସେତେବେଳେ ବହୁତ ଖୁସି ଲାଗେ। ଆଉ ଏଭଳିଆ ଗୋଟେ ମଞ୍ଚରେ ଯେଉଁଟା ଫିଲ୍ମ ଫେୟାର ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ ଫଙ୍କସନ୍, ସେଠି ଆୱାର୍ଡ ପାଇବା ତ ବହୁତ ବଡ଼ କଥା, ତ ବହୁତ ଖୁସି ଅଛି। ଆଉ ଏ ଆୱାର୍ଡ ପାଇଁ ମୁଁ ଧନ୍ୟବାଦ ଦେବି ମୋ ଡିରେକ୍ଟର ତାପସ ସରଗରିଆଙ୍କୁ, ମୋର ପ୍ରଡ୍ୟୁସର ତରଙ୍ଗ ସିନେ ପ୍ରଡକ୍ସନ୍ସ ରଞ୍ଜନ ଭାଇ, ଦେବୀ ଭାଇ ଆଣ୍ଡ ମୋ ଭାଇ, ମୋ ପ୍ରିୟ ଭାଇ ଅନୁଭବ ମହାନ୍ତି। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଅଛି। ଯାହା ହଉ ଏମିତି ପାଇଲେ ଆହୁରି କିଛି ଭଲ କାମ କରିବାକୁ ଇଚ୍ଛା ହେଉଛି।